ଶ୍ରୀଯୁକ୍ତ ପୂଜାରୀ, ସେହି ବରଗଡ଼ରେ ପ୍ରଣୟ ସାହୁ ଏବଂ ଅନ୍ୟ ବିଜେଡି ନେତାମାନେ ଥାନାରେ ପଶୁଛନ୍ତି। ଜଣେ ମହିଳା କନଷ୍ଟେବଳଙ୍କୁ ମାଡ଼ ମାରିଲେ, ସେମାନଙ୍କ ନାଁରେ ଏଫଆଇଆର ହେଲା। ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ନା ତାଙ୍କୁ ଧରା ହେଲା, ନା ତାଙ୍କ ଏଗେନଷ୍ଟ ଆକ୍ସନ ହେଲା। ଇଏ ନିରୀହ ଲୋକଟିଏ, ଗରିବ ଲୋକଟିଏ, ଇଏ କିଛି ଦୋଷ ନ କରିକି ଯେଉଁ ମାମୁଲି ଯାହା ଲାଗି ସଙ୍ଗୀନ ଦଫା ବି ନାହିଁ, ଦୁଇ ମାସ ପରେ ଉଠେଇକି ନେଇକି ଥାନାରେ ପିଟିପିଟି ମାରିଦେଉଛନ୍ତି। ନାଇଁ ଦେଖନ୍ତୁ, ଏବେ ଏବେ ମାସେ ହେଇନାହିଁ, ଗୋଟେ ଗାଇସିଲେଟ୍ ପୋଲିସ ଷ୍ଟେସନ ଭିତରକୁ ପଶିକରି, ଗାଇସିଲେଟ୍ ପୋଲିସ ଷ୍ଟେସନ ଭିତରକୁ ପୋଲିସ ପ୍ରବେଶ କରିକିରି ଯେଉଁମାନେ ଯେଉଁମାନେ ମହିଳା ପୋଲିସ ଅଫିସରଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ଅନ୍ୟ ପୋଲିସମାନଙ୍କ ଉପରେ ଖରାପ ବ୍ୟବହାର କଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଅପରପକ୍ଷରେ ଯେଉଁ ବ୍ୟକ୍ତି ନାଁରେ କୌଣସି ଅପରାଧ ନାହିଁ, ଯେହେତୁ ସେ ଗୋଟେ ଦଳିତ ପରିବାରର, ଯେହେତୁ ସେମାନେ ସମାଜର ଅବହେଳିତ ପରିବାରର, ସେମାନଙ୍କୁ ଏତେ ଶସ୍ତା ପାଇଲା ପୋଲିସ ଯେ ବିନା କାରଣରେ ଗିରଫ କରି ନେଲା, ଏବଂ ଗିରଫ କରି ନେଲା ପରେ ତା ଉପରେ ଯେଉଁ ଅତ୍ୟାଚାର କଲେ, ତା ଉପରେ ଯେଉଁ ଅତ୍ୟାଚାର ଶେଷରେ ତାର ମୃତ୍ୟୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଦଶା ଭୋଗିବା ପାଇଁ ପଡ଼ିଲା। ଏତେବେଳ ପର୍ଯ୍ୟନ୍ତ ତିନି ଦିନ ହୋଇଗଲା, 72 ଘଣ୍ଟାରୁ ଅଧିକ ହୋଇଗଲା, ନା ରାଜ୍ୟ ସରକାରଙ୍କର ନା ପୋଲିସ ପ୍ରଶାସନର କୌଣସି ସଫେଇ ନାହିଁ। କେନ୍ଦ୍ର ରାଜ୍ୟ ସରକାର କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? କାହିଁକି ଗୋଟେ ଅପରାଧୀ ମାମଲା ରୁଜୁ ହୋଇନାହିଁ? କାହିଁକି ଲୋକାଲ ପୋଲିସକୁ ଏ ତଦନ୍ତ କରିବ? ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି ଯେ ରାଜଧର୍ମ ପାଳନ କରନ୍ତୁ। ଇଏ ଏକବିଂଶ ଶତାବ୍ଦୀରେ ସ୍ୱାଧୀନତାର ଅମୃତ ମହୋତ୍ସବ ସମୟରେ ଜଣେ ଦଳିତ ପରିବାରର ଯୁବକ ପୋଲିସ ଷ୍ଟେସନରେ ମରିଗଲା, ସେଥିପାଇଁ ଉତ୍ତରଦାୟୀ କିଏ? ଯେଉଁମାନେ ପ୍ରକୃତରେ ସମାଜର ଲୋକଙ୍କର ଧନ ଜୀବନ ରକ୍ଷା କରିବାର ଉତ୍ତରଦାୟିତ୍ୱ, ପୋଲିସର ଦାୟିତ୍ୱ ହେଲା, ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଲା, ହଜାରେ କାମ ଭିତରେ ଲୋକଙ୍କର ଧନ ଜୀବନ ଏବଂ ସ୍ୱାଧୀନତାକୁ ରକ୍ଷା କରିବାର ଯେଉଁମାନଙ୍କର ଦାୟିତ୍ୱ, ସେଇମାନେ ଜୀବନ ନେଇଗଲେ। ସାଧାରଣ ଅପରାଧଠାରୁ ଏଇଟା ଆହୁରି ସଙ୍ଗୀନ ଅପରାଧ। ସାଧାରଣ ଅପରାଧ ତ ଅପରାଧୀ କରେ, କିନ୍ତୁ ଯିଏ ରକ୍ଷକ ସେ ଯେତେବେଳେ ଭକ୍ଷକ ହୁଏ, ଯିଏ ସୁରକ୍ଷା ଦେବା କଥା ସେ ଯେତେବେଳେ ଜୀବନ ନିଏ, ସେଇଟା ଆହୁରି ବଡ଼। ମ୍ୟାଡ଼ାମ, ଆପଣଙ୍କ ସାଂସଦ ଅଛନ୍ତି ଆମ ସହିତ, ଆପଣଙ୍କ ପାଇଁ ଚିଠି ବି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ନିରପେକ୍ଷ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ତାଙ୍କୁ କିଛି କହିବା ପାଇଁ ଚାହିଁବେ, କିଛି ଅନୁରୋଧ କରିବା ପାଇଁ ଚାହିଁବେ? ରୁବି ମ୍ୟାଡ଼ାମ। ଆଜ୍ଞା, ତାଙ୍କୁ ମୋର ନମସ୍କାର। ମୁଇଁ କହିବାର ଚାହୁଁଛେ, ଆମେ ଯାଇଥିନୁ ଥାନା ଆଉ CCTV ଫୁଟେଜ୍ ମାଗ୍ନୁ, ଆଜ୍ଞା ସେମାନେ ସେଟା ବି ଦେଲେ ନାହିଁ, କାଁ କରି ନାଇଁ ଦେଲେ? ତାପରେ ତ ସେଟା ତ ସରକାର ଆଡ଼ର ତ ଫେସିଲିଟି ସେତି ଥିବା ସେନୁ, ତ କାଁ କରି ଆମକେ CCTV ଫୁଟେଜ୍ ନାଇଁ ଦେଖାଲେ? ଆଉ ସକାଲ ପାଇଲେ କୋଡ଼ ଲୋକ ଆସୁଛନ୍, ଖାଲି ଆମକେ ହମଦର୍ଦୀ ଦରକାର ନାଇଁନ ଆଜ୍ଞା? ଆମକେ ହମଦର୍ଦୀ କାଇଁ? ଆମେ କାଇଁ କମେଇକରି ଖାଇନଥି କେନେ? ଆମେ କମେଇକରି ଖାଉଥିନୁ, ବାକି ଏତେ ଏତେ ଲୋକ ଆସୁଛନ୍, ଖାଲି ହମଦର୍ଦୀ ଦେଉଛନ୍, ବାକି ନିଆଁ ନାଇଁ ଦେବାର, କାଁ କରମୁ ଆମେ ହମଦର୍ଦୀ? ହମଦର୍ଦୀ ଆମେ କାଁ କରମୁ? ବାକି ଆମକେ ନ୍ୟାୟ ଦରକାର, ଆମକେ ନ୍ୟାୟ ଦଉନ୍ ଆଜ୍ଞା। ବେସ୍, ମୁଇଁ ତମକେ ଅନୁରୋଧ ଏତକି ଖାଲି କହୁଛେ, ମତେ ନ୍ୟାୟ ଦଉନ୍, ଆଉ ମୁଇଁ ଆମକୁ କିଛି ନାଇଁ ଚାହୁଁ। ଯେନ୍ 7ଟା ପୋଲିସ ଆସିଥିଲେ, ସେ 7ଟି ପୋଲିସକେ ପୁରା ନନ୍ଭେଲ୍ କରୁନ୍, ଆଉ ମୋରକେ ସଜା ହଉ, ଏତକି ତମକେ ଚାହୁଁଛେ। CBI ଲଗ, ଆଉ ଓଡ଼ିଶା ପୋଲିସକୁ ବିଶ୍ୱାସ ନାହିଁ।